ପାଣି ଫଳ ପାଣି ଫଳ କ'ଣ ସବୁ ଆସିଛି? କଲରା କଲରା କେତେ ପୁରା ଦେଶୀ ମାନେ ହଁ ବସ୍ତାଟା ବସ୍ତେ 60 ଟଙ୍କା ଏଠି ନେଉଛି ବା କ'ଣ କଲରା ସେଠି 40 ଟଙ୍କା ନେବେ ଏଇଟା ଭଦ୍ରକରୁ ତାକୁ କି କାଟି ଦେଉଛି ଫୁଲକୋବିର ଏଇଟା ନ କାଟେନି ଏଇଟା କେତେ ଧରିବ ନା ଜାଗା ଦୁଇଟା ଫ୍ରିଜ୍ ହେଲାଣି ସବୁ ନଷ୍ଟ ହେଇଯିବ ନା ନଷ୍ଟ ହବ ବିଲାତି ଅଛି ବା ଗୋଟେ ସବୁ ନା ଏଇଟା ସିମ ଏଇଟା କଲା ଏଟା ସିମ ଆମ ଝିଅର ବାହାଘର ହବ ଝିଅ ବାହାଘର ଏତିକି ଜିନିଷ ଆସିବ ନା ଏ ନେଉନ ଆକୁ କ'ଣ ଇଏ ଫଳ ପାଣି ଫଳ କ୍ୟାପ୍ସିକମ୍ଟା ଆଣିନାହାନ୍ତି କାହିଁ କ୍ୟାପ୍ସିକମ୍ ସିମ କୋଉଠି ରଖିନି ଫୁଲକୋବି ବନ୍ଧାକୋବି ଏଇଟା କ'ଣ ଲଙ୍କା ହଁ ଇଏ କଞ୍ଚା ଲଙ୍କା ଏଇଟା ଲଙ୍କା କଲରା ଦିଟା ସିମ 3ଟା କଲରା ଆଉ ଏଇଟା ବିଲାତି ସିମ 2 ପୋଟଳ ସିମ ଗୁଡ଼ାକ ଏ ପଟକା ସିମ ଆଗରୁ କେତେ ପଟକା ସିମ ନେଇକି ଗ୍ୟାସ୍ ରହୁଛି ବା ଶାଢ଼ୀ ଭିଜିଲାଟା ଜରୁରୀ ସେଇ ଆମର ତ ଆଣନ୍ତିନି ଇଏ ଥରେ ଖଣ୍ଡେ ଆଣିଛି ମୁଁ ଆଗରୁ ଖାଏନି ଏଗୁଡ଼ାକ କଣ୍ଟା ନା କଣ୍ଟା ୟାର ନାହିଁ ୟାର କଣ୍ଟା ନାହିଁ ବାବା ଏ ଚୁମ୍ପାଟା ଭାରି ବଢ଼ିଆ ମୋଟା ଏଇଟା କେଉଁ ଫଳ ବାହାରେ ହବନି ଏଇଟା ବଢ଼ିଆ ଚାଷ ହେଉଛି ବା ପାଣି ଫଳ ତା ଫୁଲ କି ଭାଇ କଣ କହିପାରିବି ଦେଖ ପଦ୍ମ ଫୁଲ ସହଜ ନାମ ଆସିବ ପାଣି ଫଳ ଫୁଲ କେମିତି ପହଞ୍ଚ ପଳେଇ ଆସିବ ପାଣି ଫଳ ଫୁଲ ମୁଁ ଦେଖିନି ପାଣି ଫଳ ଗଛ କେମିତି ଏଇଟା ପଦ୍ମ ଫୁଲର ବାହାରେ ହେଁ ସେଟା ପୁଷ୍କର ହେଟା ଅଲଗାଟେ ହେଟା ମୁଁ ଖାଇଛି ସେଟା ପୁଷ୍କର ସେଟା ମୁଁ ଖାଇଛି ଏଇ ଯୋଉ ଏଡ଼େ ବଡ଼ ତା ଭିତରୁ ତା ତଳୁ ବାହାରିବ ବାଦାମ ଯୋଉଟା ବଢ଼ିଆ ଲାଗିବ ଖାଇତେ ଏଡି ସେଟା ପୁଷ୍କର ଏଡ଼େ ଭିବୁଟେ ହଁ ହଁ ତା କୁସା ବାହାରିବ କୁସା ଯା ଆତ ମଞ୍ଜି ବାହାରିବ ଆତ ମଞ୍ଜି ବାହାରିବ ସେଇ ଆତ ମଞ୍ଜି ଛଡ଼େଇକି ଖାଆନ୍ତି ଖାଇଦେ ଆଉ ଦୁଇଟା ଖାଇଦେ ମାଇକି କ'ଣ ଡାକିଲେ ଲାଇନ୍ ଫାଇନ୍ କାଟିଦେବ ନା ଏବେ ତାଙ୍କର ଘରେ ୟାକୁ ଗଜା ସେ ଡାକ୍ତର ଲାଇନ୍ ଫାଇନ୍ କାଟିଦେବ ମସଲା ଫସଲା କରିପାରିବ ଆଜି ମସଲା କରିଦେବ ନା କିଛି ନାହିଁ ହଁ ଅଦା ତା ଉପରେ ଶୋଇ ପଡ଼ିବ କାଲି ବାଟୁଆ କହିଲା ତୁ ତଳେ ନା ବାପା ଘରେ ଶୋଇଛୁ ନା କୋଉଠି ଶୋଇଛୁ ମୁଁ କହିଲି ନା ବାପା ଘରେ ମୋର ଡର ମାଟି ବାପା ହେଇ ବଙ୍ଗଳା ଖଟଟା ଆଣି ଏଠି ପକେଇଦେଲେ ହବନି ନା ଏଇ ଘର ଭିତରେ କ'ଣ ବଙ୍ଗଳା ଯେଉଁ ଖଟଟା ଅଛି କିଏ ଆଣେ ଆମେ ନେଇ ଆସିବା ଟିକେ ମୁଁ ନେଇ ଆସିବି ଏଇ ସାଙ୍ଗେ ଘାନା କାଢ଼ ଘାନ ଟିକେ ବାପା ଖଟଟା ଟିକେ ଆଣିବା ବାପା ଖଟଟା ଟିକେ ଆଣିବା ନା ମୋତେ ସେଟା ବାପା ଖଟ ଏଠି ଏଟା ବୋଉର କୋଉଟା ସେଇ ବାପା ଘର ଯୋଉଟା ଅଛି ଟିକେ ଆଣିବା ଏଟା ବୋଉର ହଁ ବାପାର ବୋଉ ପଲଙ୍କ ସେ ଏଇଠିକି ଆସିବ ହଁ ଆଉ ବୋଉ ବାପା ବାପାର ଏଇ ଖଟ ପଡୁଛି ସେଇ ଖଟଟା ତା ମା ଦେଇଥିଲା ଖଟ ମୁଁ ଆଇଲା ବେଳକୁ ଦିଟା ଆଉ ଗୋଟେ କାଇଁ ବାପା ଘରେ ପଡୁଛି ଯୋଉଟା ନା ବାପା ଦି ବାପା ଦିଟା ଖଟରେ ଶୁଅନ୍ତି
ତାଙ୍କର ଛୋଟିଆ ଖଟଟା ଆମର ବଡ଼ ଏଟା ତୁ এটা তা ইয়ে মুন্ডি ঘর পড়ছে ଗୋଟେ ଗୋଟେ না এটা জানে না এটা পটকা ଏଟା ଗୋଟେ କହିଲେ ଜାଣି ଆସି ମୁଁ ଏଇଟା ସେଟା ଦୁସୁଛି ଆଉ ଏତିକି କାହିଁକି ରଖିଥିଲ ତୁ ବୁଝୁ ନା ନା ସେ ତାପରେ ରଖନି ସେ ଇଏ ଯାଇଥିଲା ନା ସେ ଇଏ ହେଇଯିବ ଖୋଲିଦେ ଜରି ଖୋଲିଦେ ସେ ମଡ଼ା ଖୋଲିଦିଅ ପରିବା ନେବ ପରିବା ହୁଁ ଆମର କଲା 20 ଟଙ୍କା କିଲୋକୁ ଫୁଲକୋବି 10 ଟଙ୍କା ଏଟା କଲାଟାକୁ ଖୋଲିଦିଅ ଏଟା ରଖନି ଗ୍ୟାସ୍ ସେ ସବୁ ତାପରେ ରାଇଦେଲେ ବାବା ଲଙ୍କା ଯଦି ଆଜି ମୋ ପୁଅ ଖାଇବାର ଗୋଟେ ପାଇବୁନି କଞ୍ଚା ଲଙ୍କା ଖାଇବନି ଭାଙ୍ଗନ ରାଗନ ନେଉନୁ ନେ ଯିଏ ଖାଇବ ସେ ତାର ଭାଙ୍ଗିକି ମୁଁ ତ ଖାଇବିନି ମୁଁ କାହିଁକି ସେଟା ଭାଙ୍ଗିବି ନଷ୍ଟ କରିବି ନା ଏତେ ରାଗନି କଷି ଏଟା କଷି ଏଟା ଯେଉଁ ଜିନିଷ ନ ଖାଇବି ମୁଁ କାହିଁକି ଏତେ ଇଏ କରିବି ଯେଉଁ ଜିନିଷ ନ ଖାଆନ୍ତି ଯେଉଁ ପତ୍ରରେ ଦେବି ଯାହା ନ ଖାଇବ ଝିଅ ତାକୁ ଜୁଇ ପତ୍ର ଦିଅ କ'ଣ ପାଣି ଫଳ କିଏ ଆଣିଥିଲା ଭାଇ ଛଡ଼େଇକି ଦେବୁନି